ବିଲୁପ୍ତ ହୋଇଯିବେ କି ଘୁମୁସାରି ପ୍ରଜାତିର ଗାଈ ଗୋରୁ? 51 ଏକରରୁ ଅଧିକ ଗୋଚର ଜମି ଏବେ ସରକାରଙ୍କ କାଗଜ କଲମରେ। ପାର୍କ, ପୋଖରୀ, କୋଠା, ନବନିର୍ମାଣ ହୋଇଥିବା ପ୍ଲାଣ୍ଟ, ଏସବୁ ନିର୍ମାଣ ହୋଇଛି ଗୋଚର ଜମିରେ। ଯେଉଁ ଜମିରେ ଦିନେ ଗାଈ ଗୋରୁ ଘାସ ଚରୁଥିଲେ ସେଠି ଏବେ ନିର୍ମାଣ ହେଲାଣି ପୋଖରୀ, ପାର୍କ, ବଡ଼ ବଡ଼ କୋଠା। ଅନେକ ଗୋଚର ଜମି ଲୋକଙ୍କ ଜବରଦଖଲରେ। ଗାଈ ଗୋରୁଙ୍କ ଚରାବୁଲା ପାଇଁ ଗୋଚର ଜମିଗୁଡ଼ିକ ଏବେ ସରକାରୀ କାଗଜ କଲମରେ ରହିଯାଇଛି। ଚରାବୁଲା ପାଇଁ ଗୋଚର ଜମି ନଥିବାରୁ ଗାଈ ଗୋରୁଙ୍କୁ କେଉଁଠି ଚରାଇବେ ତାକୁ ନେଇ ଚିନ୍ତାରେ ଗୋପାଳକ। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ ଗ୍ରାମର। ଆର୍ଟିଆଇରୁ ମିଳିଥିବା ତଥ୍ୟ କହୁଛି କୁଲାଡ ଗ୍ରାମରେ 51 ଏକରରୁ ଅଧିକ ଜମି ଗୋଚର ରହିଛି। ସେଥିରୁ 8 ଏକର ଜମିରେ ଉପେନ୍ଦ୍ର ଭଞ୍ଜ ପାର୍କ ନିର୍ମାଣ ହୋଇଛି। ବାକି ସବୁ ସ୍ଥାନରେ ଜବରଦଖଲ ମୁକ୍ତ ରହିଛି। କିନ୍ତୁ ବଳକା ଥିବା ଗୋଚର ଜମିରେ ଅଙ୍ଗନବାଡ଼ି କେନ୍ଦ୍ର, ପୋଖରୀ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ ହୋଇଥିବା ବେଳେ ବାକି ସବୁ ଗୋଚର ଜମିକୁ କିଛି ଲୋକ ଜବରଦଖଲ ରଖି ଚାଷବାସ କରୁଛନ୍ତି। ଫଳରେ କୁଲାର ଗ୍ରାମରେ ଗୋପାଳନ କରୁଥିବା ଗୋପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଚର ଜମିର ଯେଉଁ ଅଭାବ ଦେଖାଦେଇଛି ଖାଲି ଆମର ଅଞ୍ଚଳରେ ନାହିଁ, ସାରା ଭାରତବର୍ଷରେ ପରିସ୍ଥିତି ସୃଷ୍ଟି ହୋଇଛି। ମାତ୍ର ଆମେ ଗୋଟେ ଆର୍ଟିଆଇ ଆକ୍ଟରେ ମାଗିଥିଲୁ ଯେ ଘୁମୁସର ସବଡ଼ିଜନ ଅନ୍ତର୍ଗତ 8ଟି ବ୍ଲକରେ ପାଖାପାଖି 20,500 ଏକର ଜମି ଗୋଚର ଜମି ବି ସରକାରୀ ଖାତା ଦେଖାଯାଇଛି। ମାତ୍ର ଦୁଃଖ ପରିତାପର ବିଷୟ, ସେ 20,500 ଏକର ଜମି ମଧ୍ୟ ସୁରକ୍ଷିତ ନୁହେଁ। ଆଜି ଉନ୍ନତିକରଣ ନାଁରେ, ଡେଭଲପମେଣ୍ଟ ନାଁରେ ପ୍ରତ୍ୟେକ ଗାଁରେ ଥିବା ଯେଉଁ 5% 10% ଗୋଚର ଜମି ଯେଉଁଟାକି ସଂରକ୍ଷଣ ଥିଲା ସରକାରଙ୍କ ନିୟମ ଅନୁସାରେ, ଆଜି ସେଠି ପାର୍କ ହେଉଛି, ଗୋଷ୍ଠୀ କେନ୍ଦ୍ର ହେଉଛି, ମଶାଣି ହେଉଛି, ବନ୍ଧ ହେଉଛି, ଚିତ୍ତବିରଞ୍ଜନ କେନ୍ଦ୍ର ହେଉଛି, ମାତ୍ର ଗାଈ ଚରିବା ପାଇଁ ଆଉ ଜାଗା ନାହିଁ। ଦ୍ୱିତୀୟ କଥା ହେଲା ଗୋଚର ଜମି କିଏ ଏନକ୍ଲୋଜମେଣ୍ଟ କରୁଛି? ନା ରାଜନୈତିକ ସ୍ଥଳରେ ଥିବା କିଛି ବ୍ୟକ୍ତିବିଶେଷ, ପ୍ରଶାସନିକ ଅଧିକାରୀ, ଗାଁ ଟାଉଟର, ଗାଁରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କର ପ୍ରୋତ୍ସାହନରେ, ସେମାନଙ୍କର ନିଜସ୍ୱ ଅଧୀନରେ ଶହ ଶହ ଗୋଚର ଜମି ଆଜି ସେମାନେ ବାଡ଼ି ରଖୁଛନ୍ତି। କେବଳ କୁଲାଡ ଗ୍ରାମରେ ଲୋକେ ଗୋଚର ଜମିଗୁଡ଼ିକ ଜବରଦଖଲରେ ରଖିଛନ୍ତି ତା ନୁହେଁ। ଓଡ଼ିଶା ସରକାର ଭୂମି ସୁଧାର ଆଇନ 1972 ଅନୁସାରେ ସୂଚନା ଆଇନ ପ୍ରକାର ଭଞ୍ଜନଗର ଉପଖଣ୍ଡରେ ଥିବା 8ଟି ବ୍ଲକ ଆସ୍କା, ଭଞ୍ଜନଗର, ସୋରଡ଼ା, ଧରାକୋଟ, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ଶେରଗଡ଼, ବୁଗୁଡ଼ା, ଏ ସବୁଠି 20,500 ଏକର ଗୋଚର ଜମି ରହିଛି। ଏତେ ପରିମାଣରେ ଗୋଚର ଜମି ଥାଇ ମଧ୍ୟ ଆଜି ଘୁମୁସରି ଗୋପାଳକମାନେ ନିଜ ଗାଈ ଗୋରୁଙ୍କୁ ଚାରଣ କରାଇ ପାରୁନାହାନ୍ତି। କାରଣ ସବୁଠି ଲୋକେ ବେଆଇନ ଭାବେ ଗୋଚର ଜମିକୁ ଜବରଦଖଲ କରି କିଏ ପୋଖରୀ ଖୋଳି ମାଛ ଚାଷ କରୁଛି ତ କିଏ ଘର ତିଆରି କରି ରହୁଛି। ଭଞ୍ଜନଗର ଉପଖଣ୍ଡରେ ଥିବା ଗୋଚର ଜମିକୁ ଖୁବ୍ ଶୀଘ୍ର ଚିହ୍ନଟ କରି 3 ମାସ ଭିତରେ ଫଳକ ଟାଙ୍ଗିବା ପାଇଁ ଘୁମୁସରି ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସମିତି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଲିଖିତ ଦାବି ଜଣାଇଛନ୍ତି। ଦେଖନ୍ତୁ ଆଜ୍ଞା, ଓଡ଼ିଶା ଭୂମି ସୁଧାର ଆଇନ 1972 ଅନୁସାରେ, ଯେଉଁ OGL ଆକ୍ଟ ଅନୁସାରେ, ପ୍ରତି ପଞ୍ଚାୟତ ହଉ ପ୍ରତି ଗ୍ରାମର 5% ଗୋଚର ରହିବାର ଅଲରେଡ଼ି ବିଧିବଦ୍ଧ ନିୟମ ଅଛି। ମାତ୍ର ଦୁର୍ଭାଗ୍ୟ ବିଷୟ ହେଲା ବର୍ତ୍ତମାନ ବିଗତ 2 ଦଶନ୍ଧି ହେବ ବର୍ତ୍ତମାନ ଗୋଚର ବର୍ତ୍ତମାନ ଜବରଦଖଲରେ ଅଛି। ଦେଖନ୍ତୁ, ପଞ୍ଚାୟତମାନେ ସେମାନଙ୍କ ଗୋଚରରେ ପୋଖରୀ କରିଦେଲେଣି, ପାର୍କ କରିଦେଲେଣି, କୋଠଘର କରିଦେଲେଣି। ଏ ଫଳରେ ଆପଣ ଦେଖନ୍ତୁ, ଆମର ଗୋପାଳ ଭାଇମାନେ ତାଙ୍କର ଯେଉଁ ଚାରଣ ପାଇଁ ଯେଉଁ ଗୋଚର ଜାଗା ଥିବାର ଆଉ ପାଉନାହାନ୍ତି। ଆଉ ବିଭିନ୍ନ ସମୟରେ ତାଙ୍କର ଗାଈଗୋରୁ ଯଦି କୁଆଡ଼େ ଚରିଲା, ଲୋକମାନେ ତାଙ୍କ ଉପରେ ବିଭିନ୍ନ ମକଦ୍ଦମା କେସ୍ ରୁଜୁ କରୁଛନ୍ତି, ଯାହାକି ଅଯଥା ଗୋପାଳମାନଙ୍କ ଭୟ ସୃଷ୍ଟି ହେଇଛି। ଆଉ ଦୁର୍ଭାଗ୍ୟ ବିଷୟ ହେଲା, ଇଆଡ଼େ ଜାତୀୟ ମାନ୍ୟତା ଘୁମୁସରି ବର୍ତ୍ତମାନ ସେ କେଉଁଠି ଚରିବ, ଆଉ ତାଙ୍କ ଗୋପାଳମାନେ କେଉଁଠି ତାଙ୍କ ଗାଈଗୋରୁକୁ ନେଇକି ଚରେଇବେ, ସେଇଟାର ବର୍ତ୍ତମାନ ପ୍ରଶ୍ନବାଚୀ ଚିହ୍ନ ହେଲାଣି। ଏମିତି ଅଭିଯୋଗ ଗୋଟେ ଗ୍ରିଭାନ୍ସଲ୍କୁ ଆସିଥିଲା, କିଛି ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଗୋପାଳନ କରୁଛନ୍ତି ବା ଆମର ଯେଉଁ ଅଛନ୍ତି ଗୋରୁମାନଙ୍କର ଉନ୍ନତି ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ସେମାନେ ପଚାରୁଥିଲେ ଯେ ଯେଉଁଠି ଗୋଚାରଣ ଜମି ଅଛି ପର୍ଯ୍ୟାପ୍ତ ପରିମାଣରେ ନାହିଁ ଆଉ ତାକୁ ସେ ଲୋକମାନେ ଅବରୋଧ କରି ରଖିଛନ୍ତି,
ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି ଯେ ଯେଉଁଟା ଯେଉଁମାନେ ପଶୁ ଅଛନ୍ତି ସେମାନେ କେମିତି ପର୍ଯ୍ୟାପ୍ତ ପରିମାଣରେ ଗୋଚରଣ ଭୂମି ପାଇବେ, ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ସବୁ ତହସିଲଦାରମାନଙ୍କୁ ସେମାନେ ତାଙ୍କର ଜୁରିଡିକ୍ସନରେ ଯେତେ ସବୁ ଅଛି ଆମର ଗୋଚରଣ ଜମି ସେଠି ପର୍ଯ୍ୟାପ୍ତ ପରିମାଣ ଅଛି ନା ନାହିଁ, ଯଦି ନାହିଁ ଯଦି କିଛି ଏନକ୍ରୋଚମେଣ୍ଟ ହୋଇଥିବେ ତାହେଲେ ଯୁଦ୍ଧକାଳୀନ ଭିତରେ ତାକୁ ଏଭିକ୍ସନ କରିବେ ଏବଂ ଫ୍ରି କରିବେ। आगामी दिन में यार कौन पदक्षेप ग्रहण करान गले राजरास्ता को ओल्लैबे चेतावनी देते घुमुसर गो प्रजाति विकास संस्थार आवाहक ब्रह्मपुर भंजनगर धनजय पट्टनायक रिपोर्ट अर्गस न्यूज़।